ଜୟ ଜଗନ୍ନାଥ। ମୁଁ ରବୀନ୍ଦ୍ର ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ମେଗା ନର୍ସରୀ ବୁଲିବାକୁ ଯାଉଛୁ। ବର୍ତ୍ତମାନ ଫୁଲଣରୁ ବାହାରିଲୁ ମେଗା ନର୍ସରୀ ଯିବା ପାଇଁ। ମେଗା ନର୍ସରୀଟା ଆମର ଭୁବନେଶ୍ୱର ଯିବାର ଗୋଟେ ପଡ଼ୁଛି। କନ୍ଧମାଳ ଦେଖନ୍ତୁ କିପରି କେତେ ସୁନ୍ଦର ଦେଖାଯାଉଛି। ପୁରା ଜଙ୍ଗଲ ଏରିଆ, ସବୁଆଡ଼େ ଗଛପତ୍ର ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ମେଗା ନର୍ସରୀ ବର୍ତ୍ତମାନ ପାଖି ଆସିଲାଣି। ଏଇ ଦେଖନ୍ତୁ ତାର ବୋର୍ଡ ଦେଖାଯାଉଛି। ମେନ୍ ରୋଡ଼ ଆସିଲା ପରେ ଆପଣ ଲେଫ୍ଟ ସାଇଡ଼ ବୁଲିବେ। ଲେଫ୍ଟ ସାଇଡ଼ ବୁଲିଲା ପରେ ତା ମେଗା ନର୍ସରୀ ଯିବା ପାଇଁ ଆମକୁ ରାସ୍ତା ମିଳିବ। ପୁରା ଜଙ୍ଗଲ ଏରିଆ। ସାଙ୍ଗମାନେ ଦେଖନ୍ତୁ ବର୍ତ୍ତମାନ ମେଗା ନର୍ସରୀ ପହଞ୍ଚିଗଲୁ। ଦେଖନ୍ତୁ ଏଇଟା ମେଗା ନର୍ସରୀର ଏଣ୍ଟ୍ରି ଗେଟ୍, ଏଇଟା ଫାଷ୍ଟ ଗେଟ୍। ବର୍ତ୍ତମାନ ଆମେ ଭିତରକୁ ଯିବା। ଭିତରକୁ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ମେଗା ନର୍ସରୀ ଭିତରେ କ'ଣ କ'ଣ ସବୁ ଅଛି। ଏଥିରେ ସବୁ ମାନେ ଆମର ଗଛରେ ସାର ଦେବା ପାଇଁ ଏଠି ସବୁ ତାର ମାନେ ଯେଉଁ କ'ଣ ସାର କହୁଛନ୍ତି, କମ୍ପୋଷ୍ଟ ସାର, ଖତ, ମାନେ ଯେଉଁ ଜିଆ ଖତ ଯେଉଁ ଗଛ ଦେବା ପାଇଁ ଏଠି ସବୁ ତିଆରି କରାଯାଉଛି। ଦେଖନ୍ତୁ ସବୁ ଶୁଖିଲା ପତ୍ର ପଡ଼ିଛି, ପାଣି ଦିଆଯାଉଛି, ଏଇଠି ପାଣି ଦିଆଯାଉଛି, ଆଉ ମାଟି ବି ପଡ଼ିଛି। ଏଇଠି ସବୁ ଗଛ ଦେବା ପାଇଁ ସବୁ କମ୍ପୋଷ୍ଟ ଖତ ତିଆରି ହେଉଛି ଏଠି। ଆଉ ସବୁ କୁଣ୍ଡ କୁଣ୍ଡ ଟାଇପ୍ର ହେଇଛି। ଆଉ ଦେଖନ୍ତୁ ମାନେ କେତେ ସୁନ୍ଦର ଭାବରେ ଗଛ ଲାଗିଛି, ଦେଖିବାକୁ ବଡ଼ ସୁନ୍ଦର ଲାଗୁଛି। ଏଇଟା କ'ଣ, ଏଇଟା ଝାଉଁ ଗଛ ନା? ଏରା ତା ହାଇଟ୍ ଅଛି ନାଇଁ, କଟିଂ ଲଗା ହେଇଛି ଆଉ ନାଇଁ। ହଁ, ଲୋକ ଆଉ ଡେଲି କାମ ଲାଗିଥାଉଛନ୍ତି। ଆଉ ଏଠି ବିଭିନ୍ନ ପ୍ରକାର ଫୁଲ ଗଛ ଲାଗିଛି। ଏବେ ତ ଖରା ଦିନ, ସବୁ ପତ୍ର ସବୁ ଝଡ଼ିଗଲାଣି। ଦେଖନ୍ତୁ ଭିତରେ ସବୁ ପ୍ରକାର ଭିତରେ ଫୁଲ ଗଛ ଲାଗିଛି। ଏବେ ଖରାକୁ କିଛି ଜଣା ପଡ଼ୁନି, ପୁରା ପତ୍ର ଝଡ଼ିଗଲାଣି ତ କିଛି ଜଣା ପଡ଼ୁନି। ବହୁତ ସୁନ୍ଦର ଗଛ ଲାଗିଛି, ଦେଖିବାକୁ ମୋତେ କେତେ ସୁନ୍ଦର ଲାଗୁଛି। ପୁରା ଫୁଲ ଗଛ ଲାଗିଛି। ଖରା ଦିନକୁ ଟିକେ ଗଛ ପତ୍ର ଝଡ଼ିଗଲାଣି ତ ଟିକେ ଭଲ ଲାଗୁନି। ଆଉ ଶୀତ ଦିନ ଆସିଲେ ବଢ଼ିଆ ଲାଗେ। ଶୀତ ଦିନ କି ବର୍ଷା ଦିନ ଆସିଲେ ଦେଖିବାକୁ ବହୁତ ସୁନ୍ଦର ଲାଗେ। ସେପଟେ ମାଉସୀ ମାନେ ଆମ ଗଛରେ ପାଣି ଦେଉଛନ୍ତି।
ଏସବୁ ବହୁତ କଣ ସବୁ ନାଁ ଲେଖା ହେଇଯାଏ ପୁରା କିଛି ଗଛ ସେପଟେ କଣ ନେଚର କ୍ୟାମ୍ପ ରାସ୍ତା ତିଆରି ହେଲାଣି ଆଗ ମାଟି ଥିଲା ସବୁ ନୂଆ ରାସ୍ତା ତିଆରି ହେଲାଣି। ସନ୍ଧ୍ୟା ହେଇଯାଉ ସନ୍ଧ୍ୟା ହେଲେ ଏଠି ଫୁଲ ଝାଡ଼ୁ ଏହା ହେଉଛି ଫୁଲ ଝାଡ଼ୁ ଗଛ ଦେଖନ୍ତୁ ଏଠି ଆମର ଫୁଲ ଝାଡ଼ୁ ତିଆରି କରାହେଉଛି ତାକୁ ଶୁଖେଇକିରି ଫୁଲ ଝାଡ଼ୁ ତିଆରି କରାହେଉଛି ଆଉ ଦେଖନ୍ତୁ ଏଠି ଫୁଲ କେତେ ସୁନ୍ଦର ଲାଗୁଛି ଏ ଫୁଲ ନା କ'ଣ ବାଉଁଶ ନା କ'ଣ ଖାଲି ନା କ'ଣ ଲେଖା ହେଇଛି ନାହିଁ। ଯୁଆଡ଼େ ଦେଖିବା ଖାଲି ବାଉଁଶ ବଣ ଯେହେତୁ ଏଇଟା ଖରାଦିନ ଷ୍ଟାର୍ଟିଂ ହେଲାଣି ତେଣୁ ପତ୍ର ଝଡ଼ା ଟିକେ ଦେଉଛି ଆପଣମାନଙ୍କୁ ହୁଏତ ଜିନିଷଟା ଭଲ ଲାଗିନପାରେ କିନ୍ତୁ ଯେହେତୁ ଏଇଟା ପ୍ରକୃଷ୍ଟ ସମୟ ହେଉଛି ଏହାର ବୁଲିବାର ଶୀତ ଦିନର ଷ୍ଟାର୍ଟିଂ ବା ଶୀତ ଦିନ ଲାଷ୍ଟ ଆଣ୍ଡ